ଆଜ୍ଞା ହେମନ୍ତ ଯୁଆଡ଼ି ବହୁତ ଦିନ ଆଗରୁ ସେ ତାମିଲନାଡ଼ୁ ଯାଇକିରି କାମ ଦାମ କରୁଥିଲା ଆଉ ଯେନ୍ 5 ପଇସା କମାଉଥିଲା ଘରକେ ଦଉଥିଲା ଘର ପରିପୋଷଣ କରୁଥିଲା ଆରୁ ଇଟା ଗଲା 2-3 ଦିନ ଆଗରୁ ତାର ସେ ତାମିଲନାଡ଼ୁର ସେ ଖରାପ ହେଇଗଲା କି ଆଜି ତାର ମୋର ଶରୀରରେ ପହଞ୍ଚିଲା ଆରୁ ଯଦି ସରକାରଙ୍କ ତରଫରୁ କିଛି ଯଦି ତାଙ୍କୁ ଦିଆଯାଏ ତାହେଲେ ଭଲ ହେତା। ଆପଣଙ୍କ ନାଁଟା? ମୋ ନାଁ ସନ୍ତୋଷ ପ୍ରଧାନ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ଯେ ଆଜି ଏହି ଗାଁ ମହୁଲପାଲି ଗ୍ରାମର ଜଣେ ଯୁବକ ଅସମୟରେ ମୃତ୍ୟୁବରଣ କରିଛନ୍ତି। ଆଉ ଯେତେବେଳେ ଆମେ ପ୍ରଶାସନ ସେହି ମୃତ୍ୟୁ ଖବର ପାଇଥିଲେ ତାଙ୍କୁ ଶବ ସେଠି ଆମର କେମିତି ପୋଷ୍ଟମର୍ଟମ୍ ହେବ ତା ପାଇଁ ଆମେ ଚିନ୍ତିତ ଥିଲୁ। ସେଠି ପୋଷ୍ଟମର୍ଟମ୍ କରାହେଲା ପରେ ତାଙ୍କର ଶବକୁ ଏଇ ତାଙ୍କ ନିଜ ଗାଁ ମାଟିକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଲା। ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ ବର୍ତ୍ତମାନ ତାଙ୍କର ଶବ ଏଠି ପହଞ୍ଚାଯାଇଛି। ଆଗାମୀ ଦିନରେ ତାଙ୍କର ପରିବାରର ଯେଉଁମାନେ ଯୋଗ୍ୟ ହେବେ ତାଙ୍କୁ ଆମେ ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନାରେ ମଧ୍ୟ ସାମିଲ କରିବୁ ଯେଉଁଥିରେ ଯଦି ସେମାନେ ହୋଇନଥିବେ ଏବଂ ନିଶ୍ଚିତ ଭାବରେ ପ୍ରଶାସନ ଏବଂ ଶ୍ରମ ବିଭାଗ ସବୁବେଳେ ଆମର ଶ୍ରମିକମାନଙ୍କ ସହାୟତା ପାଇଁ ତତ୍ପରତା। ଆପଣଙ୍କ ନାଁଟା ସାର୍? ମୁଁ ଶ୍ରୀ ଦିବ୍ୟଶଙ୍କର ଧୁରୁଆ, ଜିଲ୍ଲା ଶ୍ରମ ଅଧିକାରୀ ସୁବର୍ଣ୍ଣପୁର।